ବାପାଙ୍କ ଛାୟା ସୂର୍ଯ୍ୟ ଉଦୟ ହେବା ସହିତ ଗାଁ ଧାନ କ୍ଷେତରେ ମଜୁରିଆ ମଣିଷମାନେ ନିଜର ଜୀବିକା ପାଇଁ ଚାଲି ପଡ଼ନ୍ତି। ସେମାନଙ୍କ ମଧ୍ୟରେ ଜଣେ ଥିଲା ମାଧବ ବାପା। ଶାନ୍ତ ସ୍ୱଭାବ, ଦୟାଳୁ ହୃଦୟ ଓ ଅନେକ ସ୍ୱପ୍ନ ସହିତ ଜୀବନକୁ ଜିତୁଥିବା ଜଣେ ଶ୍ରମିକ। ମାଧବ ବାପା ପ୍ରତିଦିନ ଖରା ବର୍ଷା ନ ମାନି ମଜୁରୀ କରୁଥିଲେ। କିନ୍ତୁ ତାଙ୍କ ଦୂରଦର୍ଶିତା ଏବଂ ଶ୍ରଦ୍ଧା ଥିଲା, ମୋ ପୁଅ ଦିନେ ଶିକ୍ଷା ପାଇଁ ମୋ ପାଇଁ ଗର୍ବ କରିବ। ତାଙ୍କର ପୁଅ ସୋମନାଥ ଏକ ଛୋଟ ଶିଶୁ ମାନବ ଛାତ୍ରବୃତ୍ତି ଭିତରେ ପଢ଼ୁଥିଲେ। ତେବେ ବାପାଙ୍କ ମଜୁରୀ ଦେହ ଝାଳ ହୋଇ ଏହି ଶିକ୍ଷା ଚାଲିଛି। ସେ ପ୍ରତିଦିନ ବସିବା ପୂର୍ବରୁ ପଚାରୁଥିଲେ, ପୁଅ ଆଜି ଶିକ୍ଷା କ'ଣ ଶିଖିଲୁ? ଏହି ଛୋଟ ପ୍ରଶ୍ନ ସୋମନାଥଙ୍କ ମନରେ ଏମିତି ଗଭୀର ପ୍ରଭାବ ଛାଡ଼ିଥିଲା, ଯେଉଁଥିରେ ସେ ଜଣେ ଦୟାଳୁ ଓ ଦୃଢ଼ ସ୍ୱଭାବର ଲୋକ ହେଲେ। ସମୟ ବିତିଗଲା। ସୋମନାଥ ଜଣେ ଶିକ୍ଷକ ହେଲେ ଓ ତାଙ୍କ ପିତାଙ୍କର ଜୀବନ ଶିକ୍ଷା ଓ ଶ୍ରମ ଫଳରେ। ଗୋଟିଏ ଦିନ ସେ ପଢ଼ାଇଲା ବେଳେ ଏକ ଦିନ ତାଙ୍କ ଛାତ୍ର ପଚାରିଲେ, ସାର୍ ଆପଣଙ୍କ ପ୍ରେରଣା କିଏ? ସୋମନାଥ ହସି କହିଲେ, ମୋ ବାପା। ଏକ ମଜୁରିଆ, ତାଙ୍କ ଛାୟା ଆଜି ମୋ ଶିର ଉପରେ ଅଛି। ସେ କେବଳ ଶିକ୍ଷା ଦେଉନଥିଲେ, ବରଂ ଜୀବନର ବଞ୍ଚିବା ଶିଖାଉଥିଲେ। ମୁଁ ଯେ ଛୋଟ କାହାଣୀଟେ କହିଲି, ଆପଣ ସେ କାହାଣୀରୁ କ'ଣ ଶିକ୍ଷା ପାଇଲେ? ଯେ ବାପାଙ୍କ ଶ୍ରମ ଓ ସ୍ନେହ କେବେ ବେଅମୂଲ୍ୟ ହୁଏ ନାହିଁ। ଶିକ୍ଷା କେବଳ ପୁସ୍ତକରୁ ନୁହେଁ, ଜୀବନର ମଧ୍ୟ ଏକ ବଡ଼ ଗୁରୁ। ମଜୁରୀ କରୁଥିବା ବାପାଙ୍କ ଛାୟା ଆମ ଉପରେ ଅଦୃଶ୍ୟ ଭାବରେ ବ୍ୟାପିଥାଏ। ସେ ଆଶୀର୍ବାଦର ଅନୁଶାସନ ରୂପରେ। ଏଇ ଯେଉଁ ଛୋଟ କାହାଣୀଟି ଆପଣଙ୍କୁ କହିଲି, ଯଦି এই କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।